ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯିଏକି ଆଇଏଏସ୍ କ୍ୟାଡରରେ ମଧ୍ୟ ବହୁତ ଜୁନିୟର, ସେ ଯେଉଁ ପ୍ରକାରର ରାଜନୈତିକ ଷ୍ଟାଇଲରେ ସଭା ସମିତି କରୁଛନ୍ତି ତାକୁ ଢେଙ୍କାନାଳ ଜିଲ୍ଲାବାସୀ ଗ୍ରହଣ କରୁନାହାନ୍ତି। ସମଗ୍ର ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଥିପାଇଁ ପ୍ରତିକ୍ରିୟା ଦେଖା ଦେଇଛି। ଯଦି କହିବା ଗତକାଲି ଅନୁଗୁଳ ଗସ୍ତ ରହିଥିଲା ଯିଏ 5T ସଚିବ ଭିକେ ପାଣ୍ଡିଆନଙ୍କର, ତେଣୁକରି ଆଜି ଯେହେତୁ 5T ସଚିବଙ୍କର ଢେଙ୍କାନାଳ ଗସ୍ତ ରହିଛି, ତେଣୁକରି ଆଜି ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଛି ଏବଂ ଏହାକୁ ପ୍ରତିବାଦ କରାଯାଉଛି। ଯଦି କହିବା ତେବେ ଟାଉନ୍ ହଲ୍ ସାମ୍ନାରେ ଆଜି ବିଜେପିର ଶହ ଶହ କର୍ମୀ ଏବଂ ଯେଉଁ ନେତୃବୃନ୍ଦମାନେ ଅଛନ୍ତି ସେମାନେ ଆଜି କଳା ଟି ସାର୍ଟ ପିନ୍ଧିଛନ୍ତି ଏବଂ କଳା ପତାକା ଧରି ଗୋ ବ୍ୟାକ୍ ନାରା ଦେଇଛନ୍ତି। ଯେଉଁ 5T ସଚିବ ଭିକେ ପାଣ୍ଡିଆନ ରହିଛନ୍ତି ତାଙ୍କୁ ଗୋ ବ୍ୟାକ୍ ବୋଲି ସେମାନେ ଆଜି ନାରା ଦେଉଛନ୍ତି। ଆମେ ଆଲୋଚନା କରିବା ବର୍ତ୍ତମାନ, ଆପଣ ଦେଖିପାରୁଥିବେ ଇଏ ରହିଛି ଟାଉନ୍ ହଲ୍ ପରିସରର ଦୃଶ୍ୟ। ବର୍ତ୍ତମାନ ଦେଖିବେ ଆମ ସହିତ ବର୍ତ୍ତମାନ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପ୍ରାଣି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ ଆଜି, କାହିଁକି ଆପଣ ଏଠି ଧାରଣାରେ ବସିଛନ୍ତି, କ'ଣ ଅସୁବିଧା? ଓଡ଼ିଶାରେ ବ୍ୟାପକ ଭାବରେ ଅସାମ୍ବିଧାନିକ କାର୍ଯ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯିଏକି ଆଇଏଏସ୍ କ୍ୟାଡରରେ ମଧ୍ୟ ବହୁତ ଜୁନିୟର, ସେ ଯେଉଁ ପ୍ରକାରର ରାଜନୈତିକ ଷ୍ଟାଇଲରେ ସଭା ସମିତି କରୁଛନ୍ତି ତାକୁ ଢେଙ୍କାନାଳ ଜିଲ୍ଲାବାସୀ ଗ୍ରହଣ କରୁନାହାନ୍ତି। ସମଗ୍ର ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଥିପାଇଁ ପ୍ରତିକ୍ରିୟା ଦେଖା ଦେଇଛି। ଯିଏ ଆସୁଛନ୍ତି ସଚିବ, ସେ ଜନୈକ ଦୁର୍ନୀତିଗ୍ରସ୍ତ ଅଧିକାରୀ ମଧ୍ୟ, ଏବଂ ତାଙ୍କର ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି ଦେବାର ତାଙ୍କର ଅଧିକାର ନାହିଁ। ଏବଂ ରାଜନୈତିକ ପଦପଦବୀରେ ଥିବା ବ୍ୟକ୍ତିମାନଙ୍କର ଯେଉଁ ଅବମୂଲ୍ୟାୟନ ହେଉଛି ତାର ପ୍ରତିବାଦରେ ଇଏ ପ୍ରତିବାଦ ସଭା। ଆଜ୍ଞା କ'ଣ କହିବା, ଯଦି କହିବେ ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଲିୟର କଲେ, ଅଡିଓ କଲ୍ ମଧ୍ୟ ପଠାଇଥିଲେ ଯେ ମୁଁ ତାଙ୍କୁ ପଠାଉଛି ବୋଲି, କେତେ ଦୂର ବର୍ତ୍ତମାନ ସୁଦ୍ଧା ସେ ଅଡିଓ କଲ୍ ବାସ୍ତବିକ କି ନାହିଁ ଯଦି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ ତାହେଲେ ନିଶ୍ଚିତ ରୂପେ ଜାଣିପାରିବେ। ଗୋଟିଏ କଥା ହେଉଛି ଯେ ଆଜି ଯେଉଁ ପ୍ରତିବାଦ ସଭା ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲାରେ ଆସନ୍ତାକାଲି ଆଜି ମିଶିକି 4ଟି ସ୍ଥାନରେ ହେବ, ତା'ର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଜଣେ କନିଷ୍ଠ ସଚିବ ଗଣତନ୍ତ୍ରକୁ ବିନାଶ କରି ଏଭଳି ଭାବରେ ଆସୁଛନ୍ତି ରାଜନେତା ଭଳି, ଏଇଟା ପୃଥିବୀ ଇତିହାସରେ, ଭାରତ ଇତିହାସ ନୁହେଁ, ପୃଥିବୀ ଇତିହାସରେ ଏଇଭଳି କୌଣସି ଜାଗାରେ ଦେଖାଯାଇନଥିଲା। ଗୋଟେ ସାମାନ୍ୟ ସଚିବ, ଜଣେ ଅଣ ଓଡ଼ିଆ ସଚିବ, ସିଏକି ଓଡ଼ିଶାକୁ ଶାସନ କରିବାର ଲକ୍ଷ୍ୟ ନେଇ ଆସୁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହାକୁ ଘୃଣା କରୁଛି, ନିନ୍ଦା କରୁଛି। କିଛି ନେତା ମଧ୍ୟ ଆମ ସହିତ ଅଛନ୍ତି, ଆମେ ମଧ୍ୟ ଆଲୋଚନା କରିବା। ଏହା କ'ଣ କହିବେ, କାହିଁକି ଆଜି ଆପଣ ବିରୋଧ କରୁଛନ୍ତି? ପ୍ରକୃତରେ ଇଏ ଗଣତନ୍ତ୍ରର ହତ୍ୟା। ବିଜୁ ଜନତା ଦଳର ନେତାମାନେ ଯେଉଁମାନଙ୍କୁ ଓଡ଼ିଶାବାସୀ ଭୋଟ ଦେଇଥିଲେ, ଆସନ ଦାୟିତ୍ୱରେ ଦେଇଥିଲେ, ଆଜି ସେଇମାନେ ଜଣେ ସଚିବ ତାମିଲ ଗୁମାସ୍ତାର ଟେଣ୍ଟ ବାନ୍ଧୁଛନ୍ତି, ଚେୟାର ପକାଉଛନ୍ତି, ଜନସାଧାରଣଙ୍କର ସେବା କରିବା ପରିବର୍ତ୍ତେ ଗୋଟେ ସଚିବର ସଭାକୁ ଟେଣ୍ଟ ଆଉ ଚେୟାର ପକାଉଛନ୍ତି। ଆଜି ଦୁଃଖର ବିଷୟ, ଓଡ଼ିଶାବାସୀଙ୍କର ଟିକସର ପଇସା, ଓଡ଼ିଶାବାସୀଙ୍କର କୋଟି କୋଟି ଟିକସର ପଇସା 15 କୋଟି ଟଙ୍କା ଖର୍ଚ୍ଚା କରିକିରି ଜଣେ ସଚିବ ଯିଏ କାଲି ମୁଖ୍ୟମନ୍ତ୍ରୀଙ୍କର ସଭାରେ ବହୁତ ପଛରେ ଠିଆ ହେଉଥିଲା, ପରେ ପରେ ସିଏ ମୁଖ୍ୟମନ୍ତ୍ରୀଙ୍କର ପଛରେ ଚେୟାର ପକାଇକିରି ବସିଲା, ତାପରେ ମୁଖ୍ୟମନ୍ତ୍ରୀଙ୍କର ସହିତ ଚେୟାର ପକାଇକିରି ବସିଲା, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରିକିରି ନିଜେ ଏକଲା ମଞ୍ଚରେ ଠିଆ ହେଉଛି, ଓଡ଼ିଶାବାସୀଙ୍କର ଟିକସର ପଇସାକୁ ବେନିୟମ ଭାବରେ ଖର୍ଚ୍ଚ କରୁଛି। ଢେଙ୍କାନାଳରେ ଗସ୍ତରେ 10ଟି ହେଲିପ୍ୟାଡ୍ କରାଯାଇକିରି 10ଟି ହେଲିପ୍ୟାଡ୍ରେ ସିଏ ଆସିକିରି ଏଠି ସଭା କରୁଛନ୍ତି। ଏ ପଇସା କାହାର? ଏ ଓଡ଼ିଶାବାସୀଙ୍କର ପଇସାକୁ ସେମାନେ ନିଜ ଦଳୀୟ କାର୍ଯ୍ୟରେ ଲଗାଉଛନ୍ତି, ଆଠୁ ଆଉ ନିନ୍ଦନୀୟ କଥା ନୁହେଁ। ଆକୁ ଆମେ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ରହୁଥିଲେ, ଶୁଣୁଥିଲେ, ଏମାନେ ରହିଥିଲେ ବିଜେପିର ଯେଉଁ ନେତୃବୃନ୍ଦମାନେ ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁମାନେ ଏଠାରେ ଜନପ୍ରତିନିଧି ରହୁଛନ୍ତି ସେମାନେ, ତାଙ୍କ ବିଜେପିର ଅଭିଯୋଗ ରହିଛି ସେମାନେ ସଚିବଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି ଏବଂ ଚୌକି ମଧ୍ୟ ପକାଇବାର ଆରେଞ୍ଜମେଣ୍ଟ କରୁଛନ୍ତି, ଯିଏ ଯେଉଁମାନେ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସମସ୍ୟାର ସମାଧାନ କରିବା କଥା ଏବଂ ଯେଉଁମାନେ ଆଦେଶ ପାଳନ କରିବା କଥା ସେମାନେ ଆଜି ଆଦେଶ ପାଳନ କରି ଯେଉଁମାନେ ଆଦେଶ ପାଳନ କରୁନାହାନ୍ତି ଏବଂ ଯେଉଁମାନେ ମାଲିକ ରହିବା କଥା ସେମାନେ ଆଜିକାଲି ମାଲିକ।
मालिक न होई जो माने प्रकृतर सरकारी कर्मचारी से माने आज मालिक होचुदी एई घटना को केंद्र करी वर्तमान बीजेपी पक्षरु धारणा दिया जाई छि से माने कोला टी-शर्ट परिधान करिसेंती कोला कपडा हातरे धरी गोबैक नारा मध्ये देउचेंती एवं से माने आंदोलन मध्ये करचेंती आपन घटनास्थल रे उपस्थित होचेंती घटना पर नजर रखितांत विप्लव बहुत बहुत धन्यवाद आपनकर तमाम सूचना पाए।